ମୁଁ ସୁରେନ୍ଦ୍ର ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର ବିଲ୍ଡରକୁ ମୁଁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ବହୁତ ସୁଇଟ୍ ଟପିକ୍ ଉପରେ ଡିସ୍କସନ୍ ଗୋଟେ କରୁଛୁ। ଜୀବନର ପ୍ରକୃତ ମୂଲ୍ୟ। ସତରେ ଆମେ କ'ଣ ଜାଣିଛନ୍ତି ଜୀବନର ପ୍ରକୃତ ମୂଲ୍ୟ? ଜୀବନର ପ୍ରକୃତ ମୂଲ୍ୟ କ'ଣ ସେଇ ଜାଣିଛି ଯିଏକି ଜୀବନକୁ ଉପଭୋଗ କରିଛି। ଲାଇଫ୍ ଇଜ୍ ଭେରି ବ୍ୟୁଟିଫୁଲ୍। ତାହେଲେ ଆଜିର ଯେଉଁ ସମାଜ, କାହା ପାଖରେ ସମୟ ନାହିଁ କି ଅନ୍ୟକୁ ଟିକେ ସମୟ ଦେବା ପାଇଁ। ସମସ୍ତେ ନିଜ ନିଜ ବାଟରେ ସମସ୍ତେ ବ୍ୟସ୍ତ। ଆଉ ଯଦି ବି କିଏ କାହାକୁ ସମୟ ଦେଲା, ତା ପଛରେ ଲୁଚି ରହିଛି ସ୍ୱାର୍ଥପରତା। ତାହେଲେ ଏଇ କ'ଣ ଜୀବନର ପ୍ରକୃତ ମୂଲ୍ୟ? ମଣିଷ ଏମିତି ଗୋଟେ ପ୍ରାଣୀ, ସେ ତାହା ମଧ୍ୟରେ ସବୁ ଗୁଣ ଲୁଚିକି ରହିଛି। ଭଲ ଗୁଣ ଲୁଚିକି ରହିଛି, ଖରାପ ଗୁଣ ଲୁଚିକି ରହିଛି। କିନ୍ତୁ ଯେଉଁ ବ୍ୟକ୍ତି ସେ ଭଲ ଗୁଣକୁ ଚିହ୍ନି ପାରିଛି, ତାହେଲେ ସେଇ ବ୍ୟକ୍ତି ନିହାତି ଭାବରେ ଏ ସମାଜରେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ହେଇପାରିଛି, ସମସ୍ତଙ୍କ ପ୍ରିୟ ହେଇପାରିଛି। ତାମାନେ ଆଜିର ଦୁନିଆରେ ଯେଉଁଭଳି ଭାବରେ ବ୍ୟକ୍ତି ଅଛନ୍ତି, ଯେଉଁଭଳି ଭାବରେ ଲୋକ ଅଛନ୍ତି, ସମସ୍ତେ କିଛି ନା କିଛି ସ୍ୱାର୍ଥ ପାଇଁ ଅନ୍ୟ ସହିତ ସମ୍ପର୍କ ରଖିଛନ୍ତି, ଅନ୍ୟର ଟଚ୍ରେ ଅଛନ୍ତି। କିନ୍ତୁ ସତରେ ସେମାନେ କ'ଣ ନିଜ ଫ୍ରେଣ୍ଡସିପ୍କୁ ରଖିବା ପାଇଁ ବିନା ନିଃସ୍ୱାର୍ଥରେ କ'ଣ ସତରେ ସେମାନେ ଫ୍ରେଣ୍ଡସିପ୍ ରଖିଛନ୍ତି? ତାହେଲେ ମୁଁ କହିବି ନା। ତାହେଲେ ଜୀବନର ପ୍ରକୃତ ମୂଲ୍ୟ କ'ଣ? ଜୀବନର ପ୍ରକୃତ ମୂଲ୍ୟ ଏଇ କଥା। ତାହେଲେ ଆମ ମଧ୍ୟରେ ଯେଉଁ କ୍ରୋଧ, ଦ୍ୱେଷ ଯାହା ବି ଅଛି, ତାକୁ ଆମେ ନିଶ୍ଚିତ କଣ୍ଟ୍ରୋଲ୍ କରିବା। ଆଉ ଯଦି ଅନ୍ୟକୁ କାହାକୁ କଷ୍ଟ କେବେ ଜୀବନରେ ଦେବାନି, ତାହେଲେ ଅନ୍ୟକୁ ଯଦି ଆମେ କଷ୍ଟ ଦେବା, ତାହେଲେ ନିଶ୍ଚିତ ଭାବରେ ଆମେ ବି କଷ୍ଟ ପାଇବା। ତାହେଲେ ଯାହା ଟିଟ୍ ଫର୍ ଟ୍ୟାଟ୍, ଭଗବାନ ଆମ ପାଇଁ ବହୁତ ଜିନିଷ ରଖିଛନ୍ତି। ଏଠି ଆମେ ଯଦି କହିବା ଖସିଯିବା, ସେଟା ସମ୍ପୂର୍ଣ୍ଣ ଭୁଲ। ଯାହା ବି ଆମେ ଭୁଲ କରିଛନ୍ତି, ଯାହାକୁ କଷ୍ଟ ଦେଇଛନ୍ତି, ଯାହାର ଲାଇଫ୍ ସହିତ ଆମେ ଖେଳିଛନ୍ତି, କେବେ ଖସିକି ଯାଇପାରିବାନି। ପୁଣି ସେ ଭଗବାନ ଆମକୁ ରିଟର୍ଣ୍ଣ ଡବଲରେ ଫେରେଇଦେବ। ଯଦି ଆମେ ଯାହା ଯେତିକି କଷ୍ଟ ଦେଇଛନ୍ତି, 100% ଯଦି କଷ୍ଟ ଦେଇଛନ୍ତି କାହାକୁ, ଆମେ 200% କଷ୍ଟ ପାଇବା। ଏଇଟା କେବେ ବି ଆମେ ଭୁଲିବାନି। ତାହେଲେ ଆମେ ଏତେ ସୁନ୍ଦର ଲାଇଫ୍ ପାଇଛନ୍ତି, ମଣିଷ ଜୀବନ ଗୋଟେ ପାଇଛନ୍ତି। କେତେ କୋଟିର ପୁଣ୍ୟ ହେଇଥିଲେ ଜଣେ ମଣିଷ ଜୀବନ ପାଉଛି। ତାହେଲେ ଏଇ ଜୀବନଟାକୁ କ'ଣ ଏମିତି ଆମେ ସାରିଦେବା? ତାହେଲେ ଆମେ ଏଇ ଜୀବନଟାକୁ କିଭଳି ଭାବରେ ଉପଭୋଗ କରିବା, କିଭଳି ଭାବରେ ଆମେ ଏଭଳି ଜୀବନକୁ ଆମେ ବିଲ୍ଡ କରିବା ଯେମିତି ସମସ୍ତେ କହିବେ, ବାଃ କି ଲୋକଟି ଥିଲା। କି ଏକଥା କହି ନ କହୁ, ଯଦି ଆମେ କେତେବେଳେ ବି ମୃତ୍ୟୁବରଣ କରନ୍ତି, ମରିଯାଆନ୍ତି, କିଏ କୁହନ୍ତିନି ଯାହା ହଉ ମରିଗଲା, ବହୁତ ଭଲ ହେଲା। ତାହେଲେ ଆମ ଜୀବନକୁ ସେଭଳି ଭାବରେ ଆମେ ଗଢ଼ିବା ଦରକାର। ତାହେଲେ କ'ଣ କରିବା ଦରକାର? ଆମେ ଯେତିକି ପାରିବା ଅନ୍ୟକୁ ସାହାଯ୍ୟ କରିବା ଦରକାର, ନିଃସ୍ୱାର୍ଥ ସେବା କରିବା ଦରକାର। ଆଉ ଗୋଟିଏ କଥା, କାହା ମନରେ କେବେ କଷ୍ଟ ଦେବା କଥା ନୁହେଁ, ଆଉ କାହାର ଜୀବନ ସହିତ ଖେଳିବା କଥା ନୁହେଁ। ଆରେ ତା ଜୀବନକୁ ଆମେ କ'ଣ ତିଆରି କରିଛନ୍ତି? ତା ବାପା ମା ତିଆରି କରିଛନ୍ତି। ତାହେଲେ ତୁମକୁ କିଏ ସେ ଅଧିକାର ଦେଲା ତାର ଜୀବନ ସହିତ ତୁମେ ଖେଳିବା ପାଇଁ? ତାହେଲେ ତୁମେ ଯେତେ ସୁଖ ବାଣ୍ଟିବ, ଯେତେ ଖୁସି ବାଣ୍ଟିବ, ସେତେ ତୁମ ଜୀବନଟା ସରସ ସୁନ୍ଦର ହେବ। ତାହେଲେ ଏଇ ଜୀବନରେ ଆମେ ଯଦି କିଛି ବି କାହାକୁ ଖୁସି ଦେଇପାରିଲେ, କିଛି ବି ସେବା କରିପାରିଲେ, କିଛି ବି ଦେଶ ପାଇଁ କରିପାରିଲେ, କିଛି ବି ସମାଜ ପାଇଁ କରିପାରିଲେ, କିଛି ବି ବାପା ମା' ପାଇଁ କରିପାରିଲେ, ତାହେଲେ ତାହାଠୁ ଖୁସିର କଥା କିଛି ନାହିଁ। ଏଇଟା ହିଁ ହେବ ଜୀବନର ପ୍ରକୃତ ମୂଲ୍ୟ, ପ୍ରକୃତ ସେବା ଏବଂ ମଣିଷ ଜୀବନର ଗୋଟେ ସାର୍ଥକତା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ବହୁତ ବହୁତ ଧନ୍ୟବାଦ। ଥ୍ୟାଙ୍କ ୟୁ ସୋ ମଚ୍।